ଆରମ୍ଭ କରିବା ମାଗ ଆଉ ସମର୍ପଣ ବିଷୟରେ କୋଶ୍ଚିନ୍ ଟି ଥିଲା ତ୍ୟାଗ କହିଲେ ଆମେ ଯାହା ବୁଝୁ ସମର୍ପଣ କଣ ଠିକ ତାହା ନୁହେଁ କି ଆଜି ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଛନ୍ତି ତାର ଟିକେ ସାରାଂଶ କରିଦବା ତାପରେ ସାରିବା ଆଜି ଶେଷ ଆଜି ହବ ଯେତେବେଳେ ମା ପ୍ରଥମ ବାକ୍ୟରେ କହିଥିଲେ जे आम जोग रे त्याग लागि आधो कोंसी स्थान नाही सेई त्याग शब्द टी को जो अर्थ रे लोक माने बुझंती सेई अर्थ रे हिटी मां कहिले जे सेई अर्थ रे थिवा त्याग आम जोग रे कोंसी स्थान नाही कोण लोके कौन बुझंती लोके बुझंती साधारणंत ताकू विनाश कारक प्रभुति को बुझंती ଏବଂ ଏକ ନକାରାତ୍ମକ ବାତାବରଣ ସୃଷ୍ଟି କରିବାରେ ସେ ସାହାଯ୍ୟ କରେ ତେଣୁ ସେଥିପାଇଁ କହିଲେ ତ୍ୟାଗ ପ୍ରକୃତିରେ କଣ କରେ ତାର ସ୍ଥିତି କଣ ତାର ପାରିପାର୍ଶ୍ଵିକ ପରିସ୍ଥିତି କଣ ହୁଏ ତ୍ୟାଗ କହିଲେ ଆମେ ବୁଝୁ ଆପଣାକୁ କୌଣସି ବସ୍ତୁରୁ ବଞ୍ଚିତ କରି ରଖିବାକୁ ନିଜକୁ ବଳି ଦେଇଦେବାକୁ ଆମ ଭିତରେ ଥିବା ସମ୍ଭାବନା ଗୁଡ଼ିକୁ ତ୍ୟାଗ କରିବାକୁ ବା ବଳି ଦେବାକୁ ଏପରିକି

ଉଚ୍ଚତମ ଆଧ୍ୟାତ୍ମିକ ସ୍ତର ପର୍ଯ୍ୟନ୍ତ ବ୍ୟକ୍ତି ସତାର ସକଳ ସମ୍ଭାବନା ଓ ଉପଲବ୍ଧିକୁ ତୁମେ ତ୍ୟାଗ କରିଥାଅ ବା ବଳି ଦିଅ ତେଣୁ ପାଞ୍ଚ ରେ କହୁଛନ୍ତି ଯଦି ଏହି ତ୍ୟାଗ କଣ କରେ ନା ତୁମର ସତ୍ତାର ପରିସରଟିରେ ଏକ ହ୍ରାସ ଘଟାଏ କିଛି ଜିନିଷ ତୁମଠୁ ଚାଲିଗଲା ତେଣୁ ତୁମର ହ୍ରାସ ହେଲା ଯଦି ତୁମେ ବାସ୍ତବ ଅର୍ଥରେ ଯୋଉ ବଳି ଦଉ ଦିଅନ୍ତି କଣ ସେ ବଳି ଦିଅନ୍ତି ଶରୀରକୁ ବଳିଦବ ତାହେଲେ ବି ତୁମେ କଣ କିଛି ତ୍ୟାଗ କରିଦେଲ ତେଣୁ ତୁମର ହ୍ରାସ ହେଲା ଜୀବନର ବଳି ଦେଇଦେଲ ଯଦି ଶରୀରକୁ ବଳି ଦେଲ ଯଦି ତୁମେ ଶରୀରକୁ ବଳି ଦେଇଦେଲ ତାହେଲେ ଜଡ଼ ସ୍ତରରେ ଯୋଉ ଯାବତୀୟ ସମ୍ଭାବନା ଥିଲା ତୁମେ ତାକୁ ବଳି ଦେଇଦେଲ ଜଣେ ଜଣେ ନିଜ ଶରୀରକୁ ତ୍ୟାଗ କରିଦେଉଛି ଯୋଉ କୁହାଯାଏ ତେଣୁ ଆଉ ଆପଣା ପାର୍ଥିବ ଅସ୍ତିତ୍ୱର ଯାବତୀୟ ଅର୍ଜନକୁ ବି ତୁମେ ତ୍ୟାଗ କଲ ଆମେ ଯୋଉ ଅର୍ଜନ କରିଥାନ୍ତେ ପାର୍ଥିବରେ ତାକୁ ବି ତ୍ୟାଗ କଲେ ନୈତିକ ଭାବରେ ଯଦି ଜଣେ ବଳି ଦିଏ ବା ତ୍ୟାଗ କରେ କଣ କରେ ନୈତିକତାର ଭିତରେ ଆମର ଯୋଉ ଅସ୍ତିତ୍ୱର ବିପୁଳତା ରହିଛି ଆମର ଅସ୍ତିତ୍ୱର ଯୋଉ ସମ୍ଭାବନା ଗୁଡିକ ରହିଛି ସେ ସମ୍ଭାବନାକୁ ଆମେ ତ୍ୟାଗ କରନ୍ତି ଆଉ କଣ କରନ୍ତି ଆମ ଭିତରେ ଥିବା ଯୋଉ ମୁକ୍ତ ପରିପୂର୍ଣ୍ଣତା ତାକୁ ଆମେ ପରିହାର କରିବାକୁ ବାହାରୁ ଏବଂ ଆପଣଙ୍କୁ ବଳି ଦେବାର ବିଚାରଟିରେ ସବୁବେଳେ ସେ ଆମକୁ ବାଧ୍ୟ କରେ ଆଉ କଣ କରେ ନା ଆମ ଭିତରେ ସଂକୋଚନର ଭାବ ରଖେ ଆତ୍ମ ଅସ୍ୱୀକାରତା ଆମ ଭିତରେ ସୃଷ୍ଟି କରେ ଆପଣ ସେଇଟା କହୁଛନ୍ତି ମା ଲେଖିଛନ୍ତି ଏକ ଆତ୍ମ ଅସ୍ୱୀକାର କୁ ଆଣି ଆପଣା ଉପରେ ଲଦିଦେବାର ଭାବ ରହିଥାଏ এবং ইয়েপর এক আদর্শ সে আত্মার গভীরতর এবং বৃহত্তর স্বতঃস্ফূর্তা গুড়ক অবকাশ দিয়ে না স্বতঃস্ফূর্ত ভাবে আত্ম নিজক পরিপ্রকাশ করে পাবে না তুমি তাকে ত্যাগ কর গভীরতর অর্থে আত্মা যাব নিজ্রকাশ করার চি তুমি তাকে সে সুযোগ দিয়ে না তুমি তাকে ত্যাগ করেদল কৌ জ কিছু না কিছু ত্যাগ করা যাচ্ছি ସେତେବେଳେ ତା ଭିତରେ ଯୋଉ ଭାବନା ରହି ଏଇ ତ୍ୟାଗ କରିବାର ଭାବନା ରହିଥିବା ପର୍ଯ୍ୟନ୍ତ ଆମେ ଜାଣି ରଖିବା ଯେ ତାକୁ ସମର୍ପଣ ବୋଲି କୁହାଯିବ ନାହିଁ ମା କହୁଛନ୍ତି ତ୍ୟାଗର ଅର୍ଥ ହଉଛି ତୁମେ ଆପଣକୁ ତୃପଣ କରି ରଖୁଛ ଅର୍ଥାତ୍ ତୁମେ ଯାହା କିଛି ଦେବା ପାଇଁ ଚେଷ୍ଟା କରୁଛ ତୁମର ସେ ଦେବା ପଛରେ ଗୋଟେ କୁଣ୍ଠା ରହିଛି ଏବଂ ତ୍ୟାଗ କେତେବେଳେ ହବ খুশি যদি তাহলে ত্যাগ নাই যদি জবরদস্ত দৌচি সেতু ত্যাগ খুব কুন্ঠা এবং কিছু দেউছ বলে সন্ত রায় আমি জাঁবা কোটা ত্যাগ কোটা কন আবা ত্যাগ করা আমার চেষ্টা করব পড়ে সচেতন চেষ্টা রই থাকে এবং সতস্ফুত আনন্দ নথায়পরি কি ତୁମେ କିଛି ଦେଉଛ ବୋଲି ଯଥାର୍ଥ ଅନୁଭୂତି ମଧ୍ୟ ତୁମର ଆସେ ନାହିଁ ଏଣୁ ଏଇଠି ଗୋଟେ ବଡ କଥାଟେ କହିଲେ ସେଇଟା ମୁଁ ପଢି ଦଉଛି ପୁରା ସିଧାସଳଖ କହିଲେ ଆପଣାର ସତ୍ତା ଭିତରେ ସଂକୋଚନର ଏକ ଭାବ ରଖି ଯେତେବେଳେ ତୁମେ କିଛି ହେଲେ କରୁଛ ସେତେବେଳେ ଅତି ସୁନିଶ୍ଚିତ ଭାବରେ ଜାଣି ରଖ ଯେ କଣ କହିଲେ तुम, से अति सुनिश्चित जानी रख जे तुम्हें से कार्य टी को भूल भाव करूच तेनु आम जी जान लें त्याग विषय अन्य अन्न्य बहुत कथ रही जान लें क्षुद्रता संकीर्णता आम भितर आमको क्षुद्र कर रखे सगर भाई ନିଜର ସତ୍ତାକୁ ସେ ବଜାୟ ରଖିବାକୁ ଚାହେଁ ଅସ୍ତିତ୍ୱ ବଜାୟ ରଖେ ତେଣୁ ପରମଙ୍କ ଠାରୁ ନିଜକୁ କୃତକତ୍ୱ ବୋଧ କରେ ତେଣୁ ସେଠି ଅହଂଭାବ ବି ରହିଥାଏ ଇଏ ଗଲା ତ୍ୟାଗ ବିଷୟରେ ଯେତେବେଳେ ସମର୍ପଣ କଥା କହିଲେ ସେତେବେଳେ ମା କହୁଛନ୍ତି ସମର୍ପଣ କଣ କରେ ଏକ ସ୍ୱତଃସ୍ଫୁର୍ତ ଆତ୍ମଦାନ ସମର୍ପଣରେ ସ୍ୱତଃସ୍ଫୁର୍ତ ଆତ୍ମଦାନ ଥାଏ ତେଣୁ ପରମ ଦିବ୍ୟ ସତ୍ତାଙ୍କ ପାଖରେ সে যেত বেড়ে দেই দিয়ে সেত সমুদায় আত্মসত্তাটি কু সে সমর্পিত করি দিয়ে তেমন তার ভিতরে সতস আনন্দ আসে সেটি আত্মদানোর সবুক আনন্দ নিহিত সেই যে আত্মদান আত্মদান ভিতরে ত্যাগর ভাব নথায়তস্প্রুততা ভাব থাকে তখন সমর্পণ কন করে নাম আমাদের হ্রাস কিছু করে নাই সমর্পণ ହ୍ରାସର କାରଣ ହୁଏ ନାହିଁ କାରଣ ସମର୍ପଣ ଆମ ଭିତରେ ବୃଦ୍ଧି ଘଟାଇଥାଏ କିଛି ହେଲେ ଉଣା କରିଦିଏ ନାହିଁ ବ୍ୟକ୍ତି ସତ୍ତାକୁ ଦୁର୍ବଳ କରିଦିଏ ନାହିଁ ତାର ବିନାଶର କାରଣ ହୁଏ ନାହିଁ ଆତ୍ମସତ୍ତାକୁ ସୁଦୃଢ କରେ ଅଭିବୃଦ୍ଧି ଘଟାଏ ଏବଂ ଏଥିରେ ଯୋଉ ସ୍ୱତସ୍ଫୁତତା ଥାଏ ତା ଫଳରେ କଣ ହୁଏ ପରମଙ୍କ ପାଖରେ ସେ ଯେତେବେଳେ ଆପଣଙ୍କୁ ସମର୍ପିତ କରିଦିଏ ତେଣୁ ପରମଙ୍କର ତା ଭିତରେ ମଧ୍ୟ ପରିପ୍ରକାଶ ହୁଏ କହୁଛନ୍ତି ସମର୍ପଣ ତୁମ ଭିତରେ ଏକ ଆଣିଦେବ ତାହା ତୁମର ସମର୍ଥତାରେ ଏକ ଅଭିବୃଦ୍ଧି ଘଟେଇବ ଗୁଣାତ୍ମକ ତଥା ପରିମାଣାତ୍ମକ ଉଭୟ କ୍ଷେତ୍ରରେ ତାହା ଏପରି ଏକ ପ୍ରସାରତା ଆଣିଦେବ ଯାହାକି ତୁମେ କେବେ ଆପଣା ସାମର୍ଥ୍ୟରେ সামর্থ্য দ্বারা কদাপি নিজ জীবন সম্ভব করে পারি নথ যা কিছু কেবে হাসল করে পারিন থুণ ও পরিমান উভয় ক্ষেত্রে নূতন পরিসর কু আমার বৃদ্ধি হয়ে যায় তাহা সম্পূর্ণ ভিন্ন সে এক নূতন জগতরে পঁচাই দিয়ে যৌঠি আমার এত প্রশস্ততা আসে এতে বিস্তারতা আসে এতে মহনীয়তা ভাব আসে যে সিন্ধু সদৃশ যেভাবে বিন্দুটি নই सिंधु भितर मिसी परे समग्र समुद्रत ऐश्वर्य जो अत व्याप्ति विशाल तार जो चेतना से चेतना परमंकर से चेतना आम प्राप्त करू तेणु तो आमर व्यक्तित्व वृद्धि पाई जाए अस्तित्व वृद्धि पाई जाए आम शक्तिशाली स्पष्ट तो सुनिर्दिष्ट हो ଆମ ଭିତରେ ଅସୁସ୍ପତା ବିଚ୍ଛିନ୍ନତା ଭାବ ରହେ ନାହିଁ କ୍ଷୁଦ୍ର ମନୁଷ୍ୟ ମନ ଆପଣଙ୍କୁ ସମର୍ପିତ କରିଦେଇଲା ପରେ ସେତେବେଳେ ସେ ଆଉ ମନର ବସିଭୂତ ନ ହେଇତ ଶକ୍ତିମତା ବୃହତ ବିପୁଳତାର ଦ୍ଵାରା ସେ ନିଜକୁ ପରିପ୍ଲୁତ କରେ ପରିପୂର୍ଣ୍ଣ ହେଇଯାଏ ତେଣୁ ସେ ମା ଲେଖୁଛନ୍ତି ବେଳେ ଗୋଟେ ଗୋଟେ ଜାଗାରେ ଲେଖୁଛନ୍ତି କଣ ଅମିତ ପରିବା পরম ব্যাপ্তি তা ভিতরে প্রকাশ পায়ে কথা ছাড়ি হো না সব জিনিস ইম্পর্টান বলি রয়েছে কিন্তু আমি এটি জানিলে যে আমার বিপুলতা বিস্তৃততা ব্যাপকতা মহনীয়তা বিশালতা আমাদের আস পচে পরম দিব্য সত্ত সহ যেহেতু আমি যুক্ত হয়ে যাও তেমন আমি ପରମ ଦିବ୍ୟତାଙ୍କର ଯୋଉ ସାମର୍ଥ୍ୟ ଯୋଉ ଶକ୍ତି ଯୋଉ ଐଶ୍ୱର୍ଯ୍ୟ ସବୁ କିଛିକୁ ଆମେ ପ୍ରାପ୍ତ କରୁ ନିମ୍ନ ପ୍ରକୃତିର ଯାବତୀୟ ଆବର୍ଜନା ଏବଂ ସମ୍ମିଶ୍ରଣ ଭିତରେ ମିଶିକରି ରହିଥିଲେ ତାହା ଯେତିକି ପରିସ୍ଫୁଟ ହୋଇଥାନ୍ତା ତାହା ଠାରୁ ଆହୁରି ଅଧିକ ପରିମାଣରେ ପରିସ୍ଫୁଟ ହୋଇପାରେ ଏହା ଫଳରେ ବ୍ୟକ୍ତିତ୍ୱ ଏକ ଆହୁରି ଅଧିକ ଉଚ୍ଚତା ଉପଲବ୍ଧି କରିବାରେ ସମର୍ଥ ହୁଏ ଅଧିକ ଗୌରବାନ୍ୱିତ ହୁଏ ଆପଣା ସାମର୍ଥ୍ୟରେ ଏକ ଅଭିବୃଦ୍ଧି ଘଟାଏ ଆପଣାର ସମ୍ଭାବନା ଗୁଡିକୁ ସର୍ବାଧିକ ପରିମାଣରେ ଉପଲବ୍ଧି କରିବାକୁ ସମର୍ଥ ହୁଏ ତେଣୁ ତା ଭିତରେ ଯୋଉ ସାମର୍ଥ୍ୟ ଯୋଉ ସମ୍ଭାବନା ସେମାନେ ସବୁ ପରିପୂର୍ଣ୍ଣ ହୁଅନ୍ତି ସେମାନଙ୍କର ସାମର୍ଥ୍ୟ ପରମଙ୍କ ସହିତ ମିଶିଯାଏ ତେଣୁ ଅଜ୍ଞାନ ଅନ୍ଧକାର ଭିତରୁ ବାହାରି ଯାଇ ବିଶାଳ ଆଲୋକମୟ ଜ୍ଞାନ ଯୁକ୍ତ ପରିସର ଭିତରେ ସେ ନିଜକୁ ବ୍ୟାପ୍ତ କରିଦିଏ তারপরে সেই ব্যাপ্ত কথার তাপরে আসলে মা লিখান যে আধ্যাত্মিকতা আৈতিকতা ভিতরে সেই ব্যাপকতাটা কমতি আধ্যাত্মিকতা ভিতরে রয়েছে তা আলোচনা করছেন এবং সেতবে আমি জানে আমি মনে রাখি গোটি লাইন কন আমীবন রল ও মন্দর বা আধ্যাত্মিক জীবন যথচারী যত জীবনর যোগী সেমান গোটে মাত্র হচ্ছে সম্পর্ক

उर्ध को उठे आन विषय स्पष्ट भाव में स्टेप गुडा आलोचना बढ़िया ना करें देखा दुई जन व्यक्ति नबा जो हूच उधार व्यक्ति आउ जे होंगे लोभी व्यक्ति हाँ नैतिकता दृष्टिकोण रु जे लोभी निंदा आसन दिया जाए କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କଣ ଦେଖନ୍ତି ତାର ଉତ୍ସ ଦେଖନ୍ତି ଏବଂ ଦେଖାଗଲା ବେଳକୁ ଦି ଜଣଙ୍କର ପ୍ରଭୃତି ଏକା ଯିଏ ଉଦାରତା ସେ ତା ଭିତରେ ସାମର୍ଥ୍ୟ ରହିଛି ତାକୁ ସିଏ ସାମର୍ଥ୍ୟ ରହିଛି ଯାହା ତାକୁ ସେ ବାଣ୍ଟି ଚାଲିଛି ସେମିତି ଯିଏ ଲୋଭି ତା ପାଖରେ ଏକ ସାମର୍ଥ୍ୟ ରହିଛି ସେ ସବୁ କିଛି ସଞ୍ଚିତ କରି ରଖୁଛି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖିବାକୁ ଗଲେ ଦୁଇଟି ଯାକକୁ ଯଦି ସେ ପରମଙ୍କ ଆଡକୁ ଉତ୍ସର୍ଗୃତ କରେ ପରମଙ୍କ ଅନୁସାରେ ତାକୁ ପରିଚାଳିତ କରେ

सामर्थ्य रही थी, ताहा को बाट देरी नष्ट को बात से पे साधारण चेतना से, से को चली आसे चलिए बाट गुडाक बंद कर दब कहीं ना संचय कर रख सत्य ज्योति आलोक जो प्राप्त से करुचय कर रखने बा। कौ बाट दे लस होंगे से जग गुडा से छाड़ब ना सब ब्लक कर दब लोभी कौन कै आसक्ति सब जगह रखे ये लोभ रसक्ति रही সে যথ্য সঞ্চিত করিবার সামর্থ্য সেইটা হচ্ছে ইম্পর্টান থাকে কামনা হবার কামনা থাকে মহান ব্যক্তি সে কামনা উদাহরণ ব্যক্তি গোটে কামনা মো ভাই দানি কে সংসার না কামনা তেমন ইয়ে কামনা রহবার অর্থ হোচি আধ্যাত্মিকতা তোমার সংস্পর্শ নাহ মানে কহিলি ମାତ୍ର ଆଧ୍ୟାତ୍ମିକ ଜୀବନ ଆମକୁ କାମନା ମାତ୍ରେ ସବୁ କିଛି କୁ ପ୍ରତ୍ୟାଖ୍ୟାନ କରିବା ଲାଗି ଦାବି କରିଥାଏ ଆଧ୍ୟାତ୍ମିକତାର ବିଧାନଟି ଅନୁସାରେ ଯାହା କିଛି ଆମକୁ ଏଇ ଲାଇନଟା ମନେ ରଖିବା କଣ କହିଲେ ଆଧ୍ୟାତ୍ମିକତାର ବିଧାନଟି ଅନୁସାରେ ତ୍ୟାଗ ସମର୍ପଣ ଆଲୋଚନା କରିଥିଲେ ତାକୁ ଆହୁରି ସ୍ପଷ୍ଟ କରୁଛନ୍ତି ଆଧ୍ୟାତ୍ମିକତାର ବିଧାନଟି ଅନୁସାରେ ଯାହା କିଛି ଆମକୁ ପରମ ଦିବ୍ୟ ସତାଙ୍କ ଠାରୁ ଦୂରକୁ ଦୂରକୁ ନେଇଯାଉଛି ଆମକୁ ସେଇ ସବୁ କିଛି କୁ ବର୍ଜନ କରି ଆସିବାକୁ ହୁଏ ଯାହା କିଛି ହଉ ସାମର୍ଥ୍ୟ ହଉ ଅସାମର୍ଥ୍ୟ ହଉ ଭଲ ଗୁଣ ହଉ ମନ୍ଦ ଗୁଣ ହଉ ନୈତିକତା ଦୃଷ୍ଟିକୋଣରୁ ଯୋଉଟା ଭଲ ମନ୍ଦ ଯାହା ବି ଆମର ଗୁଣ ସାମର୍ଥ୍ୟ ରହିଛି ଯଦି ସେ ଆଧ୍ୟାତ୍ମିକ ବିଧାନ ଅନୁସାରେ ପରମ ଦିବ୍ୟ ସତାଙ୍କ ଠାରୁ ଆମକୁ ଦୂରେଇ ନେଲା ତେବେ ତାକୁ ବର୍ଜନ କରିବେ ସେଗୁଡିକ ଯେ ସତ ଖରାପ ସେଥିରେ ଆମକୁ ସେଇ କାମନା ଗୁଡିକୁ ବର୍ଜନ କରିବାକୁ ପଡେ ନାହିଁ

त्याग समर्पण आध्यात्मिकता नैतिक आलोचना भनै पकुर्गा प्रभुख मसुर असुर र उद्यम दि प्राणे मन असुर शक्ति असुर र उद्यम दिदय देव चरित्र देव ज्ञान जो सामर्थ्य दरकार आध्यात्मिकता पनि ଲୋକ ସେଇଥିପାଇଁ କହନ୍ତି ଏଠୁ ଅସୁରର ଶକ୍ତି ଜ୍ଞାନ କଣ ମାଗୁଛନ୍ତି ଉଦ୍ୟମ ମାଗୁଛନ୍ତି କାରଣ ଅସୁର ଉଦ୍ୟମ ଅସୁର ମାନଙ୍କର ଶକ୍ତି ଆଉ ଉଦ୍ୟମ ସେଥିରେ ଭଟା ପଡେ ନାହିଁ ସିଏ ଲାଗିଥିବେ ଯଦି ପୁରା ଦମଳ ସହିତ ଲାଗିଥିବେ ସିଏ ଆସନ ଟଳମଳ କରିଦେବେ ଶିବଙ୍କର କଣ ବ୍ରହ୍ମାଙ୍କର କଣ ବିଷ୍ଣୁଙ୍କର ଆସନ ଟଳମଳ କରିଦେବେ ମାନେ ତାଙ୍କର ଉଦ୍ୟମରେ ଟିକେ ବି ହେଳା ନଥାଏ ସେଇଗୁଡିକ ଆମର ଦରକାର प्रचंड शक्ति अधिकारी अधिक शक्ति दरकार भगवान देव चरित्र देव चरित्र देव ज्ञान भगवान अविकृत भाव परमंकर जो गुण गुड्क परिप्रकाश हवार कथा ता परिप्रकाश है पार तापर अनेक कथा भित्र गोटे कथा मन रेखि ଭଲ ମନ୍ଦ ପାପୂର୍ଣ୍ଣ ଏଇ ଯୋଉ ସଂଜ୍ଞା ଆମେ ଦଉ ଏଗୁଡାକ ସାଧାରଣତଃ କାମନା ବା ଅଜ୍ଞାନ ମଧ୍ୟରୁ ଏଗୁଡ଼ିକ ସମ୍ଭୁତ ହୋଇଛି ଅନାଲୋକିତ ପ୍ରାଣିକ ସତ୍ତା ଉପରେ ଆଲୋକ ପଡିନାହିଁ ସେଇଠୁ ଏଗୁଡାକ କଣ ହେଇଛି ବାହାରିଥାଏ ତେଣୁ ଭଲ ମନ୍ଦ ସଂଜ୍ଞା କିଛି ନାହିଁ ଆମେ କାହାରିକୁ ସେଥିପାଇଁ ମନେ ରଖିବା କାହାରିକୁ କାହାର କୌଣସି କଥାକୁ ଭଲ ମନ୍ଦ ବିଚାର କରିବାର আমার সামর্থ্য নাই ভাল মন্দ কহবার কিছু অধিকার নাই আমার দৃষ্টিকোণ রাগুচি যে শৃঙ্খলিত হওয়া দরকার মা্য পরিপ্রকাশ করা যুক বাধা সৃষ্টি করছি সেগুলা মো হচ্ছে ত্যাজ বা বর্জনীয় তা ভালো হইপার বিট গুণ হইতেই পার দেখুন যদি এই আলোচনা দেখবে তবে যা ভিতরে সামর্থ্য অনেক

ତେଣୁ ଯାହା କିଛି ତୁମକୁ ପରମ ଦିବ୍ୟ ସତାଙ୍କ ଆଡକୁ ନେଇଯାଇ ପାରୁଛନ୍ତି ତୁମେ ସେଇ ସବୁ ଗୁଡିକୁ ହିଁ ଗ୍ରହଣ କରିନେବ ଯାହା କିଛି ପରମ ଦିବ୍ୟ ସତାଙ୍କ ଠାରୁ ତୁମକୁ ଦୂରକୁ ନେଇଯାଉଛନ୍ତି ତୁମେ ସେଗୁଡ଼ିକୁ ବର୍ଜନ ହିଁ କରିବ ସେଥିପାଇଁ କେତେଟା ଜାଗାରେ ଆମକୁ ବାଛିବାକୁ ପଡେ ଆମକୁ ବାଛିବାକୁ ପଡିବ ଏମିତି ନୁହଁ ବୋକା ହିଁ ସବୁ ଜିନିଷକୁ ଗ୍ରହଣ କରିନବ सरल जी से बोका नुह सर भगवान भावे परिप्रकाश कर पारे ना बोका अविकृत भावे परिप्रकाश कर पारे ना जी शारीरिक भाव दुर्बल से अबिकृत भाव्रकाश कर पाए ना भीतर शक्ति ना जी शक्ति अविकृत भाव्रकाश कर पारना शक्ति युक्त है ज्ञान युक्त हे शरीर सामर्थ्य रही পরম কিন্তু রদ বলে কাহু কব না আপনার দৃষ্টিকোণ অন্য উপরে লদি দাবি কথা চেষ্টা করব না তুমি যা মন্দির পাই সেগুলো ভালো হই পার কারণ তোমার সেই প্রতী পরম দিব্যদান উপলব্ধি লাগে হুত কিন্তু উদ্যম করার অভিপ্রায় রাই পেলে বস্তু গুড় বিষয় ଏକ ନୈତିକ ଦୃଷ୍ଟିକୋଣ ରଖିବା ଏବଂ ସେଗୁଡ଼ିକ ବିଷୟରେ ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣ ରଖିବା ଏଇ ଦୃଷ୍ଟିକୋଣ ମଧ୍ୟରେ ଫରକ ରହିଛି ସେଥିରେ ଆମେ ଆଲୋଚନା କରିଥିଲେ ଉଦାର ବ୍ୟକ୍ତି ଆଉ ଲୋଭୀ ବ୍ୟକ୍ତି ବିଷୟରେ ଆଜି ଶେଷ ପାରାଗ୍ରାଫ ଯୋଉଟା ଆଲୋଚନା ରହିଛି ଠିକ ଏହିପରି ଭାବରେ ହିଁ ତୁମେ ଅନ୍ୟ ଯାବତୀୟ ପ୍ରକାରର ମଣିଷଙ୍କର ବିଚାର କରିପାରିବ ଓ ସେମାନଙ୍କର ସବୁ କିଛି କୁ ସେମାନଙ୍କର ସବୁ କିଛି କାର୍ଯ୍ୟର ମୂଳରେ ପରମ ଦିବ୍ୟ ଶକ୍ତିଙ୍କର କୌଣସି ନା କୌଣସି ଅଭିପ୍ରାୟ ଅବଶ୍ୟ ନିହିତ ରହିଛି ବୋଲି ଜାଣିବାକୁ ସମର୍ଥ ହେବ କାହିଁକି କହିଲେ ନା ତା ପୂର୍ବରୁ ଯୋଉ ଆଲୋଚନା ଥିଲା ସେଥିରେ ସେ କହିଥିଲେ ଯେ ତୁମେ ଅଜ୍ଞାନମୟ ଚେତନାରେ ନ ରହି ତୁମେ ପରିବ୍ୟାପ୍ତ ଏବଂ ସଂକେନ୍ଦ୍ରିତ କରିବ ଯୋଉ ଯୋଉ ଗତିସ୍ପନ୍ଦନ ଗୁଡିକ ଆମକୁ ପରିବ୍ୟାପ୍ତ କରୁଛି ଯୋଉ ଯୋଉ ଗତିସ୍ପନ୍ଦନ ଗୁଡିକ ଆମକୁ ଦିବ୍ୟ ସାମର୍ଥ୍ୟ ଦିବ୍ୟ ଶକ୍ତିରେ ଭରି ଦଉଛି ସେଗୁଡାକୁ ମୁଁ ଗ୍ରହଣ କରିବି ପରିବ୍ୟାପ୍ତ ଏବଂ ବିସ୍ତୃତ ବିତରଣ ଏଇ ସବୁ ସେଥିରେ ଆମେ ଆଲୋଚନା କରିଥିଲେ ସେତେବେଳେ ସେ ଜାଣିବାକୁ ସମର୍ଥ ହବ କଣ ନା ପରମ ଦିବ୍ୟ ସନ୍ତା ଯାହା କିଛି ଇଚ୍ଛା କରୁଛନ୍ତି ପ୍ରତ୍ୟକଟିକୁ ହିଁ ଆମେ ତାହାର ହିଁ ଏକ କ୍ଷୁଦ୍ର ସଂସ୍କରଣ ଓ ବିଦ୍ରୁପ ବୋଲି ମଧ୍ୟ କହିପାରିବା ତାହାକୁ ଆମେ ମନ ସ୍ତରୀୟ ଅଥବା ପ୍ରାଣିକ ଏପରିକି ଏକ ବିକୃତି ବୋଲି କହିପାରିବା

অহংগ বসীভূত ৰলে ভগৱান কুম কু নিজক পৃথক কৰি ৰখিলে তাৰ আম ভিত আছে ময় ভিতৰত যদি আছিল গলা তাৰ নিজৰ নিয়ন্ত্ৰণ অৰ্জন কৰি পাৰিবা নহয় সেই কৌন্ত এই মিথ্যাময়িকৃতি উপন্ত্ৰণ অৰ্জন কৰা যায় পাৰিলে ଏବଂ ସମୁଚିତ ଦୃଷ୍ଟିକୋଣ ଟିକୁ ଆବିଷ୍କାର କରାଯାଇ ପାରିଲେ ଯାହା କିଛିର ବି ଦିବ୍ୟ ସତ୍ୟ ମୂଲ୍ୟଟି ଉଦ୍ଘାଟିତ ଯାହା କିଛିର ବି କାହିଁକି ତା ପଶ୍ଚାତରେ କଣ ରହିଛି ଦିବ୍ୟ ସତ୍ୟ ତାର ମୂଲ୍ୟ ଉଦ୍ଘାଟିତ କରିପାରିବ ଦିବ୍ୟ ସତ୍ୟ ମୂଲ୍ୟଟି ଉଦ୍ଘାଟିତ ହୋଇ ଆସିପାରିବ ସେମାନଙ୍କ ଭିତରେ ଯୋଉ ସତ୍ୟଟି ନିହିତ ହୋଇ ରହିଛି ତାହା ହିଁ ସେମାନଙ୍କର ଅସ୍ତିତ୍ୱକୁ ପ୍ରତିପାଦିତ କରିଦେଉଛି ସବୁ ଗୁଡିକର ସମାନ ମହତ୍ଵ ରହିଛି କଣ କହିଲେ ସବୁ ଗୁଡିକର ସମାନ ମହତ୍ଵ ରହିଛି ସମାନ ଆବଶ୍ୟକତା ରହିଛି ସେଗୁଡିକ ପରସ୍ପର ଠାରୁ ଯେତେ ଭିନ୍ନ ହୋଇ ରହିଥିଲେ ମଧ୍ୟ ଈଶ୍ୱରୀୟ ନିମନ୍ତେ ସେଗୁଡ଼ିକ ଅପରିହାର୍ଯ୍ୟ ସାଧନ ହୋଇ ରହିଛନ୍ତି ଯେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଜୀବନର ପଥଚାରୀ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ପ୍ରସ୍ତୁତିକୁ ଆମକୁ ବଜାୟ ରଖିବାକୁ ପଡିବ ପାର୍ଥକ୍ୟ ବୋଧକୁ ଆମକୁ मन रु पढिबान कर्षण कुराको पढिब प्राणीको नियन्त्रण कुरा बुझ्नु पर्व एवं देव देवाय परिप्रकाशको परिप्रकाश परम जिति चाहिँ अविकल भाव अविक भाव म परिप्रकाश गरि पारे सश्रुवा संकल्प